ବେଶୀ ପଇସା ମୁଁ ଛାଡ଼ିବିନି, ବେଶୀ ପଇସା ମୁଁ ଛାଡ଼ିବିନି, ଆଉ ଖଟୁଛି ବାସ୍ ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକଉଛି ଯାଉଛି। ସେଠି କେତେ 4% ନା 5% କୋଉଠି ସେଠି କୁରୁଡ଼ା ପିଓ କହିଲେ ପିସି କାହାଣୀ। ରାଜ୍ୟ ସରକାରଙ୍କ ସ୍ଲୋଗାନ ପିସି ମଷ୍ଟ ଷ୍ଟପ୍, କର୍ମଚାରୀଙ୍କ ବୟାନ ପିସି ମଷ୍ଟ ଗୋର। ବାଲେଶ୍ୱର ବାହାନଗା ବ୍ଲକ ପିଓଙ୍କ ଏହି ପିସି କାହାଣୀ ଏବେ ଭାଇରାଲ। ପିସି ଉପରେ ନିଜର ହକ୍ ଜାହିର କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପିଓ ନିତ୍ୟାନନ୍ଦ ମଣ୍ଡଳ। ପିଓ ମହାଶୟ ଖୋଲାଖୋଲି କହୁଛନ୍ତି, କାମ ଦେଖିବାକୁ ଗଲେ ମାନେ ପିସି ତାଙ୍କର ହକ୍, ଫିଲ୍ଡ ଭିଜିଟ୍ କଲେ 2% ନିଶ୍ଚିତ, ଯଦି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ 1,00,000 ଟଙ୍କା କାମ ହୋଇଥାଏ ତାହେଲେ ବାବୁଙ୍କ ପକେଟକୁ ଆସେ 2,000। ତଥାପି ବାବୁଙ୍କ ମନ ଦୁଃଖ, କାରଣ ପୂର୍ବରୁ ଖଇରା ବ୍ଲକରେ ଥିବାବେଳେ ମିଳୁଥିଲା 4%। ବେଶୀ ପଇସା ମୁଁ ଛାଡ଼ିବିନି, ବେଶୀ ପଇସା ମୁଁ ଛାଡ଼ିବିନି, ଆଉ ଖଟୁଛି ବାସ୍ ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକଉଛି ଯାଉଛି। ସେଠି କେତେ 4% ନା 5% କୋଉଠି ସେଠି କୁରୁଡ଼ା ଖଇରା ମୋର ଭଲ ଥିଲା। ଖଇରା କେତେ ଦେଲେ? 4% ଏଠି ନାହିଁ। ବାଲେଶ୍ୱର ବାହାନଗା ବ୍ଲକରେ ଚାଲିଛି ପିସିର ପାଠଶାଳା। କେବଳ ପିଓଙ୍କ ଏହି ପିସି କାହାଣୀ ନୁହେଁ, ସାହସପୁର ସରପଞ୍ଚଙ୍କ ସ୍ୱାମୀ ଲାଞ୍ଚ ନେଉଥିବାର ଭିଡିଓ ମଧ୍ୟ ଭାଇରାଲ। ଖୁଲମ ଖୁଲା ସରକାରୀ ଅଫିସରେ ଚାଲିଛି ପିସି କାରବାର। ବାହାନଗା ବ୍ଲକ ପରିସରରେ 2 ଅଧିକାରୀଙ୍କ 2ଟି ଭିଡିଓ ଖୋଲିଛି ବାଲେଶ୍ୱର ବାହାନଗା ବ୍ଲକରେ ପିସି କାରବାରର ଗୁମର। ମୁଁ ବହୁତ ଥର ଆପ୍ଲାଏ କଲିଣି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସବୁଥର ସେ ବଟି ମାଗୁଛନ୍ତି, ହେଲେ ଗରିବ ଲୋକ ମୁଁ ତ ଖଟି ଖାଉଛି, ପଇସା କେଉଁଠୁ ଆଣିବି? ବହୁତ ଥର ମାନେ ନାଁ ଲିଷ୍ଟରେ ଆସୁନାହିଁ, କହୁଛନ୍ତି ଆସିବ ପଇସା ଦିଅନ୍ତୁ, ତାହେଲେ ନାଁ ଆସିବ ଲିଷ୍ଟ, ମୋ ପାଖରେ ତ ପଇସା ନାହିଁ, ଗରିବ ଲୋକ ଚାଷବାସ କରୁଛି ଖାଉଛି, ଆଉ ପଇସା କେଉଁଠୁ ଆସିବ? ଏଟା ବାହାନଗା ବ୍ଲକଟା ବୋଲି ଆପଣ ଭିଡ଼ିଓ ଆସିଲା, ନହେଲେ ପିସି କାରବାର ଓଡ଼ିଶା ବାଲେଶ୍ୱର ନୁହେଁ, ଓଡ଼ିଶାର ସର୍ବତ୍ର ଏ ସରକାରରେ ଏଇଟା ଗୋଟେ ନୀତି ବୋଲି ସରକାର ନୀତି ଆକାରରେ ମୁଖ୍ୟମନ୍ତ୍ରୀ ବି ସ୍ୱୀକାର କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ ପିସି ନିଅନ୍ତୁନି ବୋଲି, ତା ମାନେ କ'ଣ ପିସି ନିଆ ହୁଏ? କେହି ଆଜ୍ଞା କିଛି ଷ୍ଟେପ୍ ନେବେ ନାହିଁ ପିସି ବିରୁଦ୍ଧରେ, କାହିଁକିନା ଯିଏ ଷ୍ଟେପ୍ ନେବ ସେ ତ ପିସି ନେଉଛି, ନେବ କିଏ? ପିଓନ ପାଖରୁ ତା ଉପରେ ନେଉଛି, ବିଡ଼ିଓ ନେଉଛି, ବିଡ଼ିଓ ପାଖରୁ କଲେକ୍ଟର ନେଉଛି, କଲେକ୍ଟର ନେଉଛି ସେକ୍ରେଟେରୀକୁ, ଏଇଭଳିଆ ଗୋଟେ ଚେନ୍ରେ ଅଛି ଆଜ୍ଞା, କିଏ କାହା ବିରୁଦ୍ଧରେ ଆକ୍ସନ୍ ନେବ? ତେଣୁ ଏଠି ଆକ୍ସନ୍ର କିଛି ଆଶା କରନ୍ତୁନି, ଭଗବାନ କେବେ ସଦ୍ବୁଦ୍ଧି ଦେବେ ଏ ଯୁବପିଢ଼ିଙ୍କୁ, ଏ ଯୁବକମାନଙ୍କ ଉପରେ ଭରସା ଅଛି, କେବେ ସରକାର ବଦଳିବ ଭାରତ ଓଡ଼ିଶାର ଟିକେ ଭାଗ୍ୟବତୀ ହେବ, ନହେଲେ ପିସି ଦୁର୍ନୀତି ବିରୁଦ୍ଧରେ ନବୀନ ସରକାର ପାଖରୁ କମସେ କମ୍ ଆପଣ କିଛି ଆଶା କରନ୍ତୁନି। କେବଳ ବାଲେଶ୍ୱର ନୁହେଁ, ନୂଆପଡ଼ାରୁ ପିସି ଭାଗବଣ୍ଟା ନେଇ ଆସିଥିଲା ଏକ ଭାଇରାଲ ଭିଡିଓ। ସିନାପାଲି ବ୍ଲକରେ ସାମ୍ନାକୁ ଆସିଥିଲା 2 ଜଣ ଯନ୍ତ୍ରୀଙ୍କ ପିସି କାହାଣୀ, ଯେଉଁଥିରେ ଯନ୍ତ୍ରୀ ଜଣକ ଖୋଲାଖୋଲି ବ୍ଲକ ବିଡିଓ ମୁଖ୍ୟ କିରାଣୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ପିସି ଭାଗ ନେଇ କହିଥିଲେ। 18-25% ପିସି ନିଆଯାଉଥିବା ଅଭିଯୋଗ ଆଣିଥିଲେ ଠିକାଦାର। ମୁଇଁ ବର୍ଷେ ଗୋଟେ 2ଟା କାମ କରିଛି, ଠିକା କାମ ସିନାପାଲି ବ୍ଲକରୁ, ଆଉ କାମ କଲା ଭିତରେ ପ୍ରଶାସନ 18% ମାଗୁଛନ୍, ଆମେ ଦେଇଛୁ ବି, ସେଟା ସବୁ ଭାଗ ବଣ୍ଟା କରି ଖାଇସନ୍ ପ୍ରଶାସନ, ଯେ ଜରିଆରେ ଦେଲେ ସେମାନେ ନେଇକରି ସବୁ ଲୋକ ଖୋଜନ୍। ବ୍ଲକ ଷ୍ଟାମ୍ପ 5 ଲକ୍ଷର କାମ ଥିଲା ସେଟା, ଆମ ବିକାଶ ସେଟା ଯେ ଜରିଆରେ ଗୋଟେ ଲୋକ ନେଇଥିଲେ ନା, ତାକେ ସବୁ ଟୋଟାଲ ଷ୍ଟାମ୍ପ ମାନେ ସେମାନେ ଭିଡ଼ିଓ ଫିଡ଼ିଓ କେ ସବୁ ନେଇକରି ମାଗିଲେ ନା ଟୋଟାଲ। ପ୍ରଶ୍ନ ଉଠୁଛି, ସ୍ୱଚ୍ଛ ଓ ନିର୍ମଳ ଶାସନ କଥା କହୁଥିବା ରାଜ୍ୟ ସରକାରଙ୍କ ଇଏ କି ବ୍ୟବସ୍ଥା, ଯେଉଁଠି ପିସି ସେମାନଙ୍କର ହକ୍ ବୋଲି କହୁଛନ୍ତି କର୍ମଚାରୀ। ସ୍ୱଚ୍ଛତା କେବଳ ସ୍ଲୋଗାନରେ ରହିବ ନା ଗ୍ରାଉଣ୍ଡରେ? ପିସି କାରବାରରେ ତାଳୁରୁ ତଳିପା ପର୍ଯ୍ୟନ୍ତ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ, ଛୋଟ ମାଛ ଧରି ବଡ଼ ମାଛକୁ ଛାଡ଼ିଦେବନି ତ ପୋଲିସ। ବାଲେଶ୍ୱର ବାହାନଗାରୁ ପ୍ରକାଶ ମହାନ୍ତିଙ୍କ ସହ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।